ହାଇ ସାଙ୍ଗମାନେ, welcome to my mini vlog। ସକାଳୁ ସକାଳୁ ମୋର ସବୁ କାମ ସାରି, ଗାଧେଇ ପାଧେଇ ପଳେଇ ଆସିଲି ସିଧା କିଚେନ୍କୁ, ପଖାଳର ଖାଇବା ପାଇଁ ବନେଇବା ପାଇଁ। ଆଜି ତ ବୁଧବାର, ଆଇଁଷ ଟିକେ ନହେଲେ ଭଲ ଲାଗିବ। ତାପରେ ମୁଁ ଭାବିଲି ଶୁଖୁଆ ରାଇ ବନେଇବି। ଶୁଖୁଆ ପାଇଁ ଦୁଇଟା ଶୁଖୁଆ ନେଇଗଲି, ତା ସହିତ ଆଳୁ ଆଉ ବାଇଗଣ ନେଇଗଲି। ତାପରେ ମୁଁ ଶୁଖୁଆକୁ କାଟି କୁଟି ଧୋଇକି ସଫା ରଖିଦେଲି। ଆଳୁ ଆଉ ବାଇଗଣକୁ ବି କାଟିକି ଧୋଇକି ରଖିଦେଲି। ତାପରେ କଡ଼େଇରେ ତେଲ ପକେଇକି ଶୁଖୁଆକୁ ଭଲ ଭାବରେ ଭାଜି ନେଲି। ଶୁଖୁଆ ଭାଜି ସାରିଲା ପରେ ସେଇ ତେଲରେ ଆଳୁ ଆଉ ବାଇଗଣକୁ ଟିକେ ଭାଜିନେଲି। ଆଳୁ ଆଉ ବାଇଗଣ ଟିକେ ଲାଲ ହେଇ ଆସିଲା, ତାପରେ ମୁଁ ଆଳୁ ବାଇଗଣକୁ କାଢ଼ିଦେଲି। ଆଉ ଯେଉଁ ସେଇ ତେଲରେ ମୋର ଯେଉଁ ବାଟିକି ରଖିଥିବା ମସଲା, ତାକୁ ପକାଇଦେଲି। ପକାଇଲା ପରେ ମସଲା ଦିହର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକାଇଦେଲି। ଟିକେ ଜଷ୍ଟ କଷିଦେଲି। ତାପରେ ମସଲା ମୋର ହେଇ ଆସିଲା। ତାପରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ଟିକେ କଷିଦେଲି। ଟମାଟୋ ହେଇଗଲା। ତାପରେ ମୁଁ ସେ ଭାଜି ଦେଇଥିବା ଆଳୁ ଆଉ ବାଇଗଣକୁ ତା ଦେହରେ ପକାଇଦେଲି। ପକାଇଲା ପରେ ତାପରେ ତାକୁ ଟିକେ କଷିକି ମୁଁ ପାଣି ଦେଇଦେଲି। ଦେଲା ପରେ ସେ ଫୁଟି ଆସିଲା ମୋର ଆଳୁ ବାଇଗଣ। ତାପରେ ମୁଁ ଭାଜି ଶୁଖୁଆ ଦେଲି, ତାକୁ ପକାଇଦେଲି।